ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କ ପ୍ରିୟ ସିଙ୍ଗର ହ୍ୟୁମାନ ସାଗର। ଆଜି କିଛି ଗୀତ କହିବାକୁ ମୁଁ ତ ଭିଡ଼ିଓ ଆସିନି, କିନ୍ତୁ ଏଇ ଭିଡ଼ିଓ ମୁଁ ଡେଫିନେଟଲି କହିବି ଯେ ଗୋଟେ ବହୁତ ସୁନ୍ଦର ଚ୍ୟାନେଲଟି ଆସିଛି, ନୂଆ ଚ୍ୟାନେଲ ସ୍ମାଇଲ୍ ମିଡ଼ିଆ ୱାର୍ଲଡ। ଏଠାରେ ସୁନ୍ଦର ସୁନ୍ଦର ଗୀତ ପାଇବେ ଆପଣ, ବହୁତ ବଢ଼ିଆ ଭିଡ଼ିଓ ପାଇବେ, ମୁଭିଜ୍ ପାଇବେ, ସର୍ଟ ଷ୍ଟୋରି, ସର୍ଟ ମୁଭି ସବୁ ପାଇବେ। ଆଶା କରୁଛି ଆପଣ ସମସ୍ତେ ଏଇ ଚ୍ୟାନେଲକୁ ବହୁତ ଏନ୍ଜୟ କରିବେ, ବହୁତ ମାତ୍ରାରେ ସବସ୍କ୍ରାଇବ୍ କରି ଓଡ଼ିଆ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିକୁ ବନାଇ ରଖିବେ। ଆଶା କରୁଛି ଆପଣ ସମସ୍ତେ ଏଇ ଚ୍ୟାନେଲକୁ ବହୁତ ଭଲ ପାଇବେ। ଥ୍ୟାଙ୍କ ୟୁ ସୋ ମଚ୍। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କ ପ୍ରିୟ ସିଙ୍ଗର ହ୍ୟୁମାନ ସାଗର। ଆଜି କିଛି ଗୀତ କହିବାକୁ ମୁଁ ତ ଭିଡ଼ିଓ ଆସିନି, କିନ୍ତୁ ଏଇ ଭିଡ଼ିଓ ମୁଁ ଡେଫିନେଟଲି କହିବି ଯେ ଗୋଟେ ବହୁତ ସୁନ୍ଦର ଚ୍ୟାନେଲଟି ଆସିଛି, ନୂଆ ଚ୍ୟାନେଲ ସ୍ମାଇଲ୍ ମିଡ଼ିଆ ୱାର୍ଲଡ। ଏଠାରେ ସୁନ୍ଦର ସୁନ୍ଦର ଗୀତ ପାଇବେ ଆପଣ, ବହୁତ ବଢ଼ିଆ ଭିଡ଼ିଓ ପାଇବେ, ମୁଭିଜ୍ ପାଇବେ, ସର୍ଟ ଷ୍ଟୋରି, ସର୍ଟ ମୁଭି ସବୁ ପାଇବେ। ଆଶା କରୁଛି ଆପଣ ସମସ୍ତେ ଏଇ ଚ୍ୟାନେଲକୁ ବହୁତ ଏନ୍ଜୟ କରିବେ, ବହୁତ ମାତ୍ରାରେ ସବସ୍କ୍ରାଇବ୍ କରି ଓଡ଼ିଆ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିକୁ ବନାଇ ରଖିବେ। ଆଶା କରୁଛି ଆପଣ ସମସ୍ତେ ଏଇ ଚ୍ୟାନେଲକୁ ବହୁତ ଭଲ ପାଇବେ। ଥ୍ୟାଙ୍କ ୟୁ ସୋ ମଚ୍। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କ ପ୍ରିୟ ସିଙ୍ଗର ହ୍ୟୁମାନ ସାଗର। ଆଜି କିଛି ଗୀତ କହିବାକୁ ମୁଁ ତ ଭିଡ଼ିଓ ଆସିନି, କିନ୍ତୁ ଏଇ ଭିଡ଼ିଓ ମୁଁ ଡେଫିନେଟଲି କହିବି ଯେ ଗୋଟେ ବହୁତ ସୁନ୍ଦର ଚ୍ୟାନେଲଟି ଆସିଛି, ନୂଆ ଚ୍ୟାନେଲ ସ୍ମାଇଲ୍ ମିଡ଼ିଆ ୱାର୍ଲଡ। ଏଠାରେ ସୁନ୍ଦର ସୁନ୍ଦର ଗୀତ ପାଇବେ ଆପଣ, ବହୁତ ବଢ଼ିଆ ଭିଡ଼ିଓ ପାଇବେ, ମୁଭିଜ୍ ପାଇବେ, ସର୍ଟ ଷ୍ଟୋରି, ସର୍ଟ ମୁଭି ସବୁ ପାଇବେ। ଆଶା କରୁଛି ଆପଣ ସମସ୍ତେ ଏଇ ଚ୍ୟାନେଲକୁ ବହୁତ ଏନ୍ଜୟ କରିବେ, ବହୁତ ମାତ୍ରାରେ ସବସ୍କ୍ରାଇବ୍ କରି ଓଡ଼ିଆ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିକୁ ବନାଇ ରଖିବେ। ଆଶା କରୁଛି ଆପଣ ସମସ୍ତେ ଏଇ ଚ୍ୟାନେଲକୁ ବହୁତ ଭଲ ପାଇବେ। ଥ୍ୟାଙ୍କ ୟୁ ସୋ ମଚ୍। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କ ପ୍ରିୟ ସିଙ୍ଗର ହ୍ୟୁମାନ ସାଗର। ଆଜି କିଛି ଗୀତ କହିବାକୁ ମୁଁ ତ ଭିଡ଼ିଓ ଆସିନି, କିନ୍ତୁ ଏଇ ଭିଡ଼ିଓ ମୁଁ ଡେଫିନେଟଲି କହିବି ଯେ ଗୋଟେ ବହୁତ ସୁନ୍ଦର ଚ୍ୟାନେଲଟି ଆସିଛି, ନୂଆ ଚ୍ୟାନେଲ ସ୍ମାଇଲ୍ ମିଡ଼ିଆ ୱାର୍ଲଡ। ଏଠାରେ ସୁନ୍ଦର ସୁନ୍ଦର ଗୀତ ପାଇବେ ଆପଣ, ବହୁତ ବଢ଼ିଆ ଭିଡ଼ିଓ ପାଇବେ, ମୁଭିଜ୍ ପାଇବେ, ସର୍ଟ ଷ୍ଟୋରି, ସର୍ଟ ମୁଭି ସବୁ ପାଇବେ। ଆଶା କରୁଛି ଆପଣ ସମସ୍ତେ ଏଇ ଚ୍ୟାନେଲକୁ ବହୁତ ଏନ୍ଜୟ କରିବେ, ବହୁତ ମାତ୍ରାରେ ସବସ୍କ୍ରାଇବ୍ କରି ଓଡ଼ିଆ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିକୁ ବନାଇ ରଖିବେ। ଆଶା କରୁଛି ଆପଣ ସମସ୍ତେ ଏଇ ଚ୍ୟାନେଲକୁ ବହୁତ ଭଲ ପାଇବେ। ଥ୍ୟାଙ୍କ ୟୁ ସୋ ମଚ୍। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କ ପ୍ରିୟ ସିଙ୍ଗର ହ୍ୟୁମାନ ସାଗର। ଆଜି କିଛି ଗୀତ କହିବାକୁ ମୁଁ ତ ଭିଡ଼ିଓ ଆସିନି, କିନ୍ତୁ ଏଇ ଭିଡ଼ିଓ ମୁଁ ଡେଫିନେଟଲି କହିବି ଯେ ଗୋଟେ ବହୁତ ସୁନ୍ଦର ଚ୍ୟାନେଲଟି ଆସିଛି, ନୂଆ ଚ୍ୟାନେଲ ସ୍ମାଇଲ୍ ମିଡ଼ିଆ ୱାର୍ଲଡ। ଏଠାରେ ସୁନ୍ଦର ସୁନ୍ଦର ଗୀତ ପାଇବେ ଆପଣ, ବହୁତ ବଢ଼ିଆ ଭିଡ଼ିଓ ପାଇବେ, ମୁଭିଜ୍ ପାଇବେ, ସର୍ଟ ଷ୍ଟୋରି, ସର୍ଟ ମୁଭି ସବୁ ପାଇବେ। ଆଶା କରୁଛି ଆପଣ ସମସ୍ତେ ଏହି ଚ୍ୟାନେଲକୁ ବହୁତ ଏନ୍ଜୟ କରିବେ, ବହୁତ ମାତ୍ରାରେ ସବସ୍କ୍ରାଇବ୍ କରି ଓଡ଼ିଆ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିକୁ ବନାଇ ରଖିବେ। ଆଶା କରୁଛି ଆପଣ ସମସ୍ତେ ଏହି ଚ୍ୟାନେଲକୁ ବହୁତ ଭଲ ପାଇବେ। ଥ୍ୟାଙ୍କ ୟୁ ସୋ ମଚ୍। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କ ପ୍ରିୟ ସିଙ୍ଗର ହ୍ୟୁମାନ ସାଗର। ଆଜି କିଛି ଗୀତ କହିବାକୁ ମୁଁ ତ ଭିଡ଼ିଓ ଆସିନି, କିନ୍ତୁ ଏଇ ଭିଡ଼ିଓ ମୁଁ ଡେଫିନେଟଲି କହିବି ଯେ ଗୋଟେ ବହୁତ ସୁନ୍ଦର ଚ୍ୟାନେଲଟି ଆସିଛି, ନୂଆ ଚ୍ୟାନେଲ ସ୍ମାଇଲ୍ ମିଡ଼ିଆ ୱାର୍ଲଡ। ଏଠାରେ ସୁନ୍ଦର ସୁନ୍ଦର ଗୀତ ପାଇବେ ଆପଣ, ବହୁତ ବଢ଼ିଆ ଭିଡ଼ିଓ ପାଇବେ, ମୁଭିଜ୍ ପାଇବେ, ସର୍ଟ ଷ୍ଟୋରି, ସର୍ଟ ମୁଭି ସବୁ ପାଇବେ। ଆଶା କରୁଛି ଆପଣ ସମସ୍ତେ ଏହି ଚ୍ୟାନେଲକୁ ବହୁତ ଏନ୍ଜୟ କରିବେ, ବହୁତ ମାତ୍ରାରେ ସବସ୍କ୍ରାଇବ୍ କରି ଓଡ଼ିଆ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିକୁ ବନାଇ ରଖିବେ। ଆଶା କରୁଛି ଆପଣ ସମସ୍ତେ ଏହି ଚ୍ୟାନେଲକୁ ବହୁତ ଭଲ ପାଇବେ।